ଗୋଟିଏ ଛୋଟ ମିଛ ବହୁତ ବଡ଼ ବିଶ୍ୱାସକୁ ଭାଙ୍ଗି ଦେଇପାରେ। କିଛି କଥା ବୁଝି ହୁଏ ନାହିଁ, କିନ୍ତୁ ଯଦି ନିଜ ଉପରକୁ ଆସେ ବୁଝି ହେଇଯାଏ। ଯେବେ ସମ୍ପର୍କରେ ଭୁଲ ବୁଝାମଣା ଆସିଯାଏ ତ ସଚ୍ଚା ପ୍ରେମ ବି ମିଛ ଲାଗିଥାଏ। ଯିଏ ବଦଳିଯାଏ ସେ ବନ୍ଧୁ କେମିତି, ଯିଏ ଛାଡ଼ିଯାଏ ସେ ସାଙ୍ଗ କେମିତି। ଲୋକ କୁହନ୍ତି ତୋତେ ପୁଣି ପ୍ରେମ ହେଇଯିବ, ଯାହା ପୁଣି ଥରେ ହେଇଯାଏ ସେ ପ୍ରେମ କେମିତି। ମିଛ ରାଣ ନିୟମରେ ମଣିଷ ତ ମରିଯାଇନଥାଏ, କିନ୍ତୁ ଭରସା ନିଶ୍ଚୟ ମରିଯାଏ। ଦୁଃଖ ସବୁ ମଣିଷକୁ ବଦଳେଇ ଦିଏ, କାହାକୁ ଚିଡ଼ଚିଡ଼ା ତ କାହାକୁ ଚୁପ୍ କରେଇ ଦିଏ। କିଛି ଲୋକ ଏମିତି ବି ନିଜର ହେଇଥାନ୍ତି, ଯିଏ କେବଳ ଆମ ସାମ୍ନାରେ ନିଜର ହେଇଥାନ୍ତି। ଭରସା ସେହି ମଣିଷକୁ କର ଯିଏ ତୁମର ଏହି ତିନୋଟି ଜିନିଷ ଜାଣିପାରୁଥିବ: ହସ ପଛର ଦୁଃଖ, ରାଗ ପଛର ପ୍ରେମ, ଆଉ ଚୁପ୍ ରହିବାର କାରଣ।